ଚାଲନ୍ତୁ ଦେଖିନେବା ଓଡ଼ିଶାର 30ଟି ଜିଲ୍ଲାର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ଇମ୍ପୋର୍ଟାଣ୍ଟ, ମାତ୍ର 10 ମିନିଟ୍ରେ ଆପଣ 30ଟି ମୁଖ୍ୟ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବିବାହ ପାଇଁ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ପ୍ରଥମେ ଦେବାକୁ ପଡ଼ିବ ଆଫିଡେଭିଟ୍, ଗାଇଡ଼ଲାଇନ୍ ଜାରି କଲେ ହାଇକୋର୍ଟ। ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜର ଧର୍ମ ପରିବର୍ତ୍ତନ କରି ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏବେ ଆଫିଡେଭିଟ୍ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ବିବାହ ହୋଇପାରିବନି। ଏନେଇ ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ନାସାକୁ ମିଳିଲା ବଡ଼ ସଫଳତା, ପୁଣି କାର୍ଯ୍ୟକ୍ଷମ ହେଲା ଚନ୍ଦ୍ରରେ ଥିବା ଭାରତର ଚନ୍ଦ୍ର 3ର ଲ୍ୟାଣ୍ଡର। କିଛି ଦିନ ହେଲା ବନ୍ଦ ଥିଲା, ଏବେ ପୁଣି ଥରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର କାର୍ଯ୍ୟକ୍ଷମ ହୋଇଥିବାର ଖବର ମିଳିଛି। ରାମଲଲାଙ୍କ ଉତ୍ସବରେ 4000 ସାଧୁ ସନ୍ଥ ଯୋଗଦେବେ। 23 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାମ ମନ୍ଦିର। 22 ତାରିଖରେ ସମ୍ପନ୍ନ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଦେଶର 4000 ସାଧୁ ସନ୍ଥ ଯୋଗଦେବେ ବୋଲି ଖବର ମିଳିଛି। ଭାରତର ସୁପ୍ରିମକୋର୍ଟ ଇତିହାସ ରଚିଛି। ଗୋଟିଏ ଦିନରେ 12 ଜଣ ମହିଳା ଓକିଲଙ୍କୁ ବରିଷ୍ଠ ଆଇନଜୀବୀ ଭାବେ ମାନ୍ୟତା ଦେଇ ଭାରତର ସୁପ୍ରିମକୋର୍ଟ ସାରା ବିଶ୍ୱରେ ଇତିହାସ ସୃଷ୍ଟି କରିଥିବାର ଖବର ମିଳିଛି। 22 ତାରିଖରୁ ପୁରୀକୁ ଆସିବେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରୁ ଭକ୍ତ, ଦେବେ ଅକ୍ଷତ ଓ ଗୁଆ। ସେବଡ଼େ ଲୋକାର୍ପିତ ହୋଇଯାଇଛି ପୁରୀ ପରିକ୍ରମା ପ୍ରକଳ୍ପ। ହେଲେ ଜାନୁଆରୀ 22 ତାରିଖରୁ ପ୍ରତି ନିର୍ବାଚନ ମଣ୍ଡଳୀରୁ 10,000ରୁ ଅଧିକ ଲୋକ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବେ। ସାଙ୍ଗରେ ଆଣିଥିବା ଅକ୍ଷତ ଓ ଗୁଆ ସ୍ୱତନ୍ତ୍ର ସଂଗ୍ରହ ସ୍ଥାନରେ ପ୍ରଦାନ କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। 10:00 ଏବେ ଆଉ ଛୋଟ ପିଲାମାନେ ଚଲାଇ ପାରିବେନି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଆଣିଲା ନୂଆ ଫିଚର, କାରଣ ଛୋଟ ପିଲାଙ୍କୁ ରାତିରେ ଇନଷ୍ଟାଗ୍ରାମରୁ ଦୂରେଇ ରଖିବା ପାଇଁ କମ୍ପାନୀ ନେଇଛି ବଡ଼ ପଦକ୍ଷେପ। ପିଲାମାନେ ଏବେ 10:00 ଆଉ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ ନାହିଁ। କମ୍ପାନୀ ଏକ ପପ୍ଅପ୍ ଦେଖାଇବ ଯେଉଁଥିରେ ଟାଇମ୍ ଫର୍ ବ୍ରେକ୍ ଲେଖାଯିବ। ଏହା ସହିତ ଏହା ମଧ୍ୟ ଲେଖାଯିବ ଯେ ବହୁତ ଡେରି ହୋଇଯାଇଛି, ବର୍ତ୍ତମାନ ତୁମେ ଇନଷ୍ଟାଗ୍ରାମ ବନ୍ଦ କରିବା ଉଚିତ। ଏହି ପ୍ରକାର ବାର୍ତ୍ତା କେବଳ ଶିଶୁ କିମ୍ବା ଛୋଟ ପିଲାଙ୍କ ପାଇଁ ଏକାଉଣ୍ଟରେ 10:00 ଦେଖାଯିବ, ଯାହାରି ଫଳରେ ଛୋଟ ପିଲାମାନେ ଆଉ 10:00 ନିଜର ଇନଷ୍ଟାଗ୍ରାମ ଚଲାଇ ପାରିବେ ନାହିଁ ବୋଲି ଖବର ମିଳିଛି। ଭାରତ ପରେ ଇତିହାସ ସୃଷ୍ଟି କଲା ଜାପାନ, ଚନ୍ଦ୍ରରେ ଓହ୍ଲାଇଲା ନିଜର ମୁନ୍ ସ୍ନାଇପର। ପୂର୍ବରୁ ରୁଷିଆ, ଆମେରିକା, ଚୀନ ଓ ଭାରତ ଚନ୍ଦ୍ରରେ ପହଞ୍ଚିବାରେ ସଫଳ ହୋଇଥିଲେ, ଏବେ ଜାପାନ 5ମ ଦେଶ ଭାବେ ଚନ୍ଦ୍ରରେ ପହଞ୍ଚିଥିବାର ଖବର ମିଳିଛି। ସରକାରଙ୍କୁ ଲାଗିଲା ବଡ଼ ଝଟକା, ପରବର୍ତ୍ତୀ ଶୁଣାଣି ଯାଏଁ ଶିକ୍ଷକ ନିଯୁକ୍ତିରେ ରୋକ ଲଗାଇଲେ ଓଡ଼ିଶା ହାଇକୋର୍ଟ। କାରଣ ଓଡ଼ିଶା ନିଯୁକ୍ତି ମାମଲାରେ ଅନିୟମିତତା ନେଇ ଚାକିରି ଆଶାୟୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦେଇପାରିବେନି ଓଡ଼ିଶା ସରକାର। ଏନେଇ ହାଇକୋର୍ଟ ରୋକ ଲଗାଇଥିବାର ଖବର ମିଳିଛି। ରେକର୍ଡ ସ୍ତରରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। 2024 ଜାନୁଆରୀ 12ରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର $1.63 ବିଲିଅନ୍ ବୃଦ୍ଧି ପାଇ 618.93 ବିଲିଅନ୍ ପହଞ୍ଚିଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ, 12,000 ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି ଅଯୋଧ୍ୟାରେ। ସେହିପରି AI ସଞ୍ଚାଳିତ AI କ୍ୟାମେରା ମଧ୍ୟ ଲଗାଯାଇଛି ଅଯୋଧ୍ୟାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳମାନେ ଯୋଗଦେବେ। ଦେଶ ବିଦେଶରୁ ବଡ଼ ବଡ଼ ଅତିଥି ଆସିବେ, ତେଣୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏକାଉଣ୍ଟରେ ଟଙ୍କାଟିଏ ବି ନଥିଲେ ଆବଶ୍ୟକ ସମୟରେ ମିଳିବ 10,000 ଟଙ୍କା, ସରକାର ଦେଲେ ବଡ଼ ଭେଟି। ସେବଡ଼େ ଦେଶର ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ଏବଂ ଲୋକମାନଙ୍କର ପ୍ରତ୍ୟେକ ବିଭାଗକୁ ବ୍ୟାଙ୍କିଂ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଚ୍ଚ ଅଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା 28 ଅଗଷ୍ଟ 2014 ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ଶୂନ୍ୟ ବାଲାନ୍ସ ଏକାଉଣ୍ଟ ଖୋଲାଯାଇଥିଲା। ଏବେ ଯେଉଁମାନଙ୍କ ବ୍ୟାଙ୍କ ଏକାଉଣ୍ଟରେ କୌଣସି ଟଙ୍କାଟିଏ ବି ନାହିଁ, ଅର୍ଥାତ 0 ଟଙ୍କା ରହିଛି, ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ। ଯଦି ଆପଣଙ୍କର 6 ମାସର ପୁରୁଣା ଜନଧନ ଏକାଉଣ୍ଟ ଅଛି, ଯଦି ଆପଣ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ଆପଣ
2,000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ନିଜର ଜନଧନ ଏକାଉଣ୍ଟରୁ ଉଠାଇ ପାରିବେ। ଆପଣଙ୍କ ଜନଧନ ଏକାଉଣ୍ଟରେ ଟଙ୍କାଟିଏ ବି ନଥିଲେ ଆପଣ 10,000 ଟଙ୍କା ଉଠାଇ ଆଣିପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଶ୍ରଦ୍ଧାଳୁଙ୍କ ହୃଦୟରେ ବସି ସାରିଲେଣି ରାମଲଲା। ଆସୁଛନ୍ତି ରାମଲଲା, ଫୁଲରେ ସଜାଯାଇଛି ରାସ୍ତାଘାଟ ଓ ଗେଟ୍, ଗର୍ଭଗୃହ ସମେତ ମନ୍ଦିରକୁ ମଧ୍ୟ ସଜାଇ ଦିଆଯାଇଛି। ଦେଶ ବିଦେଶରୁ ଆସିଲେଣି ଅଗଣିତ ଭକ୍ତ। ସମସ୍ତ ଆଖି ସେହି ମୁହୂର୍ତ୍ତକୁ ଦେଖିବାକୁ ଚାହୁଁଛି କେତେବେଳେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ ଏବଂ ତାପରେ ରାମ ମନ୍ଦିର ଯାଇପାରିବେ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହୃଦୟରେ ବସି ସାରିଲେଣି ରାମଲଲା। ଅଯୋଧ୍ୟାକୁ ଫୁଲରେ ସଜାଯାଉଥିବାର ଖବର ମିଳିଛି। ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏନେଇ ପାଣିପାଗ ବିଭାଗରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କୁହୁଡ଼ି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଗାଡ଼ି ଦୁର୍ଘଟଣା ହେଉଛି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏବେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ଆଜିଠୁ ଚିଲିକାରେ ବନ୍ଦ ରହିବ ପର୍ଯ୍ୟଟକମାନଙ୍କ ପାଇଁ ଡଙ୍ଗାରେ ବୁଲିବା, କାରଣ ଆଜିଠାରୁ ଚିଲିକାରେ ଆରମ୍ଭ ହୋଇଯାଇଛି ଡଲଫିନ୍ ଗଣନା। ସେପଟେ ଡଲଫିନ୍ ଗଣନା ପାଇଁ ପର୍ଯ୍ୟଟକମାନେ ଆଜିଠାରୁ ଆଉ ଡଙ୍ଗାରେ ଚିଲିକା ବୁଲି ପାରିବେ ନାହିଁ ବୋଲି ଖବର ମିଳିଛି। 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ଅଧିକ ସିଟ୍ ହାତେଇବା ପାଇଁ ଓଡ଼ିଶା କଂଗ୍ରେସର ନୂଆ ପ୍ରସ୍ତୁତି। ତେଣୁ ଆସନ୍ତା 29 ତାରିଖ ଦିନ AICCର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ। ସେ ଭୁବନେଶ୍ୱରରେ ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଭେଟି ଗୁରୁମନ୍ତ୍ର ଦେବେ ବୋଲି ଖବର ମିଳିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଭିଏମ୍ ଏବଂ ନିର୍ବାଚନ ପ୍ରକ୍ରିୟାକୁ ନେଇ ଇଣ୍ଟରନେଟ୍ ମିଡ଼ିଆର ଅପପ୍ରଚାର ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆୟୋଗ ଯୋଜନା କରୁଥିବାର ଜଣାପଡ଼ିଛି। ଆୟୋଗ ପକ୍ଷରୁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି ତାହା ଅନ୍ତର୍ଗତ ଇଣ୍ଟରନେଟ୍ ମିଡ଼ିଆରେ ଇଭିଏମ୍ ସହିତ ନିର୍ବାଚନ ଭରସାକୁ ଭାଙ୍ଗୁଥିବା ସମସ୍ତ ଅସ୍ୱାସ୍ଥ୍ୟ ବାତ୍ୟାର ସତ୍ୟତା ଆୟୋଗଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯେଉଁମାନେ ଏବେ ଇଭିଏମ୍କୁ ନେଇ କୌଣସି ଭୁଲ ତଥ୍ୟ ଦେବେ କିମ୍ବା ନିର୍ବାଚନରେ ଭୁଲ ତଥ୍ୟ ଦେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଜାତୀୟ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ପଶ୍ଚିମବଙ୍ଗରେ ସବୁ 42 ଯାକ ଆସନରେ ଲଢ଼ିବ TMC। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଦେଶରେ ଶିକ୍ଷାର ଭିତ୍ତିଭୂମି ବଦଳାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ନୂଆ ନୂଆ ପାଠ୍ୟକ୍ରମ ସହ ଆଧୁନିକ ଯୁଗକୁ ପ୍ରାଧାନ୍ୟ ଦେଉଛନ୍ତି ଭାରତ ସରକାର। ତେବେ 16 ବର୍ଷରୁ କମ୍ ପିଲା ଅର୍ଥାତ୍ ସ୍କୁଲ ପିଲା ଆଣିକି କୋଚିଂ ସେଣ୍ଟରରେ ପାଠ ପଢ଼ିପାରିବେ ନାହିଁ। ସେହିପରି ଏଣିକି ସବୁ ଭାଷାରେ ପ୍ରତ୍ୟେକ ପାଠ୍ୟକ୍ରମରେ ଡିଜିଟାଲ ମିଳିବ, ଅର୍ଥାତ୍ ଦେଶର ସବୁ ଭାଷାରେ ଛାତ୍ରଛାତ୍ରୀମାନେ ଏବେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ିପାରିବେ ବୋଲି ଖବର ମିଳିଛି। ଓଡ଼ିଶାରେ ଫୁଲକୋବି ଗୋଟାକୁ 5 ଟଙ୍କା, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ ଭାଇ ଚିନ୍ତାରେ ଅଭାବୀ କୋବି ଚାଷୀ। ନୟାଗଡ଼ରେ କୋବି ଗୋଟାକୁ 5 ଟଙ୍କା, ବଜାରରେ ମିଳୁନି ସଠିକ୍ ମୂଲ୍ୟ। ବ୍ୟବସାୟୀ ବି ଚାଷୀଠୁ କୋବି କିଣିବା ପାଇଁ ନାରାଜ ଅଛନ୍ତି, ଫଳରେ ଜମିରେ ନଷ୍ଟ ହେଉଛି କୋବି ଚାଷ। ବାଧ୍ୟ ହୋଇ ବର୍ଷକର ଦାନା ପାଣିକୁ ଗାଈ ଗୋରୁଙ୍କୁ ଖୁଆଉଛନ୍ତି ଚାଷୀ ଭାଇ। ଚାଷୀଙ୍କ ଆଖିରେ ଏବେ ଲୁହ ଆସିଛି। ଦିନେ ଫୁଲକୋବି 80 ଟଙ୍କା ବିକ୍ରୟ ହେଉଥିବା ବେଳେ ଏବେ ମାତ୍ର ଗୋଟିଏ ଫୁଲକୋବିର ମୂଲ୍ୟ 5 ଟଙ୍କାରେ ବିକ୍ରୟ ହେଉଥିବାର ଖବର ମିଳିଛି। ଫଳରେ ଓଡ଼ିଶାରେ ଖାଦ୍ୟ ଏବଂ ପନିପରିବା ଦାମ ଶସ୍ତା ହୋଇଛି। ବାଇଗଣ କିଲୋ ମଧ୍ୟ 7-8 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସାମ୍ନାକୁ ଆସିଲା ରାମଲଲାଙ୍କ ଭବ୍ୟ ମୂର୍ତ୍ତିର ନୂଆ ଫଟୋ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଭକ୍ତଙ୍କ ଭିତରେ ବଢ଼ୁଛି ଉତ୍କଣ୍ଠା। ଏହି ଉତ୍କଣ୍ଠା ଭିତରେ ଭକ୍ତ ଦେଖିଛନ୍ତି ଶ୍ରୀରାମଙ୍କର ସୌମ୍ୟ ରୂପ। ମନ୍ଦିର ଗର୍ଭଗୃହରେ ବିରାଜିତ ରାମଲଲାଙ୍କ ପ୍ରଥମ ଓ ଭବ୍ୟ ପ୍ରତିମୂର୍ତ୍ତି ସାମ୍ନାକୁ ଆସିଥିବାର ଖବର ମିଳିଛି। ଓଡ଼ିଶାର ପୂର୍ବତନ ପୁଲିସ ଅଧିକାରୀ ଅନାଦି ସାହୁଙ୍କ ପରଲୋକ ଘଟିଛି କଟକସ୍ଥିତ ବାସଭବନରେ। 84 ବର୍ଷ ବୟସରେ ଅନାଦିଙ୍କ ପରଲୋକ ଘଟିଛି। ଘର ଚାଷୀଙ୍କୁ ମିଳିବ ବଡ଼ ଭେଟି, ସରକାର ଆଣୁଛନ୍ତି ନୂଆ ପ୍ୟାକେଜ୍, କାରଣ 5 ଫେବୃଆରୀରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। 5 ଫେବୃଆରୀରୁ 13 ତାରିଖ ଯାଏଁ ଚାଲିବ ଅଧିବେଶନ। ଅଧିବେଶନରେ ଓଡ଼ିଶା ସରକାର ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ୍ ଆଣୁଛନ୍ତି, କାରଣ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ଏହା
शेष अधिवेशन होइथिबारु राज्य सरकार चासिंक पई नुवा पैकेज आनिबे चासिंक पई नुवा योजना आरंभ करिबे राज्य सरकार बोली खबर मिलिछि। जय जगन्नाथ कहिबारु ओडिसा रो मंत्री को 70 लाख स्वर्ण मुद्रा जरिमाना कले कंस महाराज विजयपुर विधायिका तथा हस्तंत्र बयन शिल्प मंत्री रीता साहू को महाराज कंस करिसेंति फाइन 70 लाख स्वर्ण मुद्रा रे मंत्री को करिसेंति जरिमाना। गतकाली बरगढ़ धनुजात्रा उत्सवर पंचम दिन थिला राजदरबार को मुख्य अतिथि भाव आसीथिले मंत्री रीता साहू। मंच पर निजर अभिभाषण रखुथिबा समय रे हठात उच्चारण करिथिले जय जगन्नाथ। जय जगन्नाथ सुनी रागी जाइथिले मथुरा नरेश कंस महाराज, कारण कृष्णंकर अन्य नाम होची जगन्नाथ आउ कृष्ण होउचंती कंसर शत्रु। तेणु मंत्री रीता साहू को 70 लाख स्वर्ण मुद्रा जरिमाना दंडित करिसेंति कंस महाराज बोली खबर मिलिछि।